ହାଏ, ନମସ୍କାର। ମୁଁ ପ୍ଲସି ମନୋଜ। ମନୋଜ ଚ୍ୟାନେଲକୁ ବି ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ଏବେ ଏବେ ପ୍ଲସି ବିଜେପିରେ ପ୍ଲସି ଗୋଷ୍ଠୀ କନ୍ଦଳ, ପ୍ଲସି ଭୂମିକମ୍ପ ପ୍ଲସି ଆରମ୍ଭ ହେବାରେ ଲାଗିଛି। ଆପଣ ନେତା ପ୍ଲସି ବିଜେଡ଼ିରେ ମିଶିବାକୁ ପ୍ଲସି ନା ଏଥର ହେଲେଣି ଇଚ୍ଛା ପ୍ରକାଶ। ମାନେ ଆଗରୁ ବିଜେଡ଼ିରେ ଯେମିତି ସମାନ ମିଳୁଥିଲା, ବିଜେପିରେ ହେଉଛି ପବ୍ଲିସି ହେଉଛି ମିଳୁନି। ଆଗରୁ ପ୍ଲସି ହୋ ହାଲ୍ଲା ପବ୍ଲିଶ ହଉଥିଲା, ଅପରାଜିତା ପ୍ଲସି ଷଡ଼ଙ୍ଗୀ ସିଏ ପ୍ଲସି ବିଜେପିରେ ନା ବିଜେଡ଼ିରେ ପବ୍ଲିଶ ମିଶିବେ। ଫଟୋ ଆପଣମାନେ ଦେଖୁଛନ୍ତି। ସିଏ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ପ୍ଲସି ଦେଖା କହୁଛି କରିବାକୁ ପବ୍ଲିଶ ଆଇଥିଲେ ଅପରାଜିତା ପବ୍ଲିଶ ଷଡ଼ଙ୍ଗୀ, ତାପରେ ବିଜେପି ପବ୍ଲିଶ ତାଙ୍କ ଉପରେ ପବ୍ଲିଶ ହେଉଛି ରାଗିଛି। ଦଳ ତାଙ୍କ ଉପରେ ହେଉଛି ପବ୍ଲିଶ ହେଉଛି ରାଗିଛି। ଦି ଦି ଥର ସିଏ ପୁଣି ଜଣେ ହେଉଛି ମନ୍ତ୍ରୀ ପବ୍ଲିଶ ହେଇଛନ୍ତି, ଭୁବନେଶ୍ୱରର ପବ୍ଲିଶ ହେଇଛନ୍ତି, କିନ୍ତୁ ତାକୁ ପ୍ରତି ଦଳ ଅଣଦେଖା କରୁଛି। କ'ଣ ପାଇଁ ନା ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ଦେଖା କରିବାକୁ ପବ୍ଲିଶ ହେଉଛି ଯାଇଥିଲେ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଫଟୋ ପବ୍ଲିଶ ଦେଖୁଛନ୍ତି। ଗଲା ପରେ ଯେତେବେଳେ ଦେଖା କରିଛନ୍ତି, ଦଳ ତାଙ୍କୁ ଅଣଦେଖା କରିଛି। କାଳେ ଇଏ ବିଜେଡ଼ିର ପବ୍ଲିଶ ମିଶିବେ। ଆଙ୍କର ଏଥର ବିଜେଡି, ଏଥର ଅପରାଜିତା ଦିଦି ଏଥର ବିଜେଡ଼ିରେ ପବ୍ଲିଶ ହେଉଛି ମିଶିବେ। ଆପଣ ତାପରେ ଦଳ ତାଙ୍କୁ ମନ୍ତ୍ରୀ ପ୍ରତି କିଛି ପ୍ରତି ଦାୟିତ୍ୱ ପବ୍ଲିଶ ହେଉଛି ଦେଲାନି। କିଛି ଗୋଟେ ଦାୟିତ୍ୱ, ତାଙ୍କ ଆଶାଟା ପ୍ରତି ଆଶା ରହିଗଲା। ତାଙ୍କୁ ଦଳ ପ୍ରତି ଅଣଦେଖା କରୁଛି। ମାନେ ଭୁବନେଶ୍ୱରରେ ଏଡ଼େ ବଡ଼ ପବ୍ଲିଶ ଗୋଟେ ପ୍ରୋଗ୍ରାମ ହେଲା, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପବ୍ଲିଶ ଆସିଲେ, ସିଏ କିନ୍ତୁ ଖୁସି ଖୁସି ନାହାନ୍ତି। ତାଙ୍କ ମାନେ ଜିଲ୍ଲାରେ ହେଲା, ସିଏ କିନ୍ତୁ ହେଉଛି ଖୁସି ନାହାନ୍ତି। ଖୁସି ନାହାନ୍ତି। ତାକୁ ଅଣଦେଖା ପବ୍ଲିଶ ଦଳ ପବ୍ଲିଶ ହେଉଛି କରୁଛି। ସିଏ ଏଥର ପବ୍ଲିଶ ବିଜେଡ଼ିର ପବ୍ଲିଶ ମିଶିବେ। ଅପରାଜିତା ଦିଦି ସିଏ ଏଇନା ପବ୍ଲିଶ ବିଜେଡ଼ିରେ ମିଶିବେ। ଆଉ ଜଣେ ପବ୍ଲିଶ ବିଧାୟକ ସମ୍ବଲପୁରର, ଆପଣମାନେ ପବ୍ଲିଶ ଦେଖୁଛନ୍ତି, ଜୟନାରାୟଣ ମିଶ୍ର। ତାକୁ ସିଏ ନିଜେ ସୋସିଆଲ ମିଡ଼ିଆରେ ଆସି ଆସି ପବ୍ଲିଶ ଗୋଦି ମିଡ଼ିଆ ଆଗରେ ସିଏ ପୁଣି ହେଉଛି କହୁଛନ୍ତି। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ। ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି। ଦଳ ଆମେ ହେଉଛି ତଡ଼ା ପବ୍ଲିଶ ହେଉଛି ଖାଇଛୁ, ତଡ଼ା ଖାଇଛୁ କହିଲି ସିଏ ହେଉଛି କହୁଛନ୍ତି। ପ୍ରଥମ ଥର ପାଇଁ ଗୋଷ୍ଠୀ କଦଳ ଭୂମିକମ୍ପ ପବ୍ଲିଶ ହେଉଛି ବିଜେଡ଼ିରେ। ଆପଣ ମାନେ ତଡ଼ା ଖାଇଛି ବୋଲି ସିଏ ପୁଣି ହେଉଛି କହୁଛନ୍ତି। ଠିକ୍ ନା ଭୁଲ ଆପଣମାନେ କୁହନ୍ତୁ। ଜୟ ନାରାୟଣ ମିଶ୍ର, ସମ୍ବଲପୁରର ସିଏ ପୁଣି ଗୋଟେ ବିଧାୟକ, କୋଉ ଭଳିଆ ତଡ଼ା ପବ୍ଲିଶ ଖାଇଛନ୍ତି ସିଏ ନିଜେ ପ୍ରଥମରୁ। କିନ୍ତୁ ମନମୋହନ ସାମଲ ପବ୍ଲିଶ ମାନିବାକୁ ପବ୍ଲିଶ ନାରାଜ। ଗୋଷ୍ଠୀ କଦଳ ଭୂମିକମ୍ପ ଓଡ଼ିଶାର ପବ୍ଲିଶ ବିଜେପିରେ, ବିଜେପି ଦଳରେ ଦେଖୁଛନ୍ତି ନା ଦେଖୁନାହାନ୍ତି? ଏଥର ପବ୍ଲିଶ ଆପଣମାନେ ଦେଖନ୍ତୁ। ତାପରେ ପରେ ମନ୍ତ୍ରୀ, ଆମର ଏତେ ମନ୍ତ୍ରୀ ପଦ ଖାଲି ଅଛି ଓଡ଼ିଶାରେ। ମନ୍ତ୍ରୀ ପଦ ଓଡ଼ିଶା ହେଉଛି ବିଧାନସଭା ଇଏରେ ବହୁତ ମନ୍ତ୍ରୀ ପଦ ହେଉଛି ଖାଲି ଅଛି। କିନ୍ତୁ ଜୟନାରାୟଣ ମିଶ୍ର ସେ ଦୁଇ ମାନେ ବହୁତ ବର୍ଷ ହେଲା ପଛି ବିରୋଧୀ ହେଇ ପଛି ଲଢ଼ି ଆଉଛନ୍ତି ବିଜେପିର, ତାଙ୍କୁ କିଛି ପଛି ଦାୟିତ୍ୱ ଦିଆହେଲାନି। ସିଏ ତଡ଼ା ଖାଇଲେ ସେଇ କଥା ବୋଲି ସିଏ ପଛି ହେଉଛି କହୁଛନ୍ତି। କିଛି ତାଙ୍କୁ ପୁଣି ଗୋଟେ ଦାୟିତ୍ୱ ଦିଆହେବ ନା ନାହିଁ? ତାଙ୍କ ନିର୍ବାଚନ ମଣ୍ଡଳୀୟ ଲୋକ ବହୁତ ଆସି ସୋସିଆଲ ମିଡ଼ିଆରେ ଆସି କମେଣ୍ଟ ପବ୍ଲିଶ ଦେଉଛନ୍ତି। ଦଳ ତାଙ୍କୁ ତଡ଼ା ଖାଇଲା ଭଳିଆ ମାନେ କହୁଛି। କିଛି ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଲାଣି। ଆହୁରି ପ୍ଲସ୍ ଦାୟିତ୍ୱ ପ୍ଲସ୍ ବାକି ଅଛି, ମାନେ ଫାଙ୍କା ଅଛି। କିଛି ତାଙ୍କୁ ଗୋଟେ ଦାୟିତ୍ୱ ଦିଆ ଛଅ ଛଅଟା। ଆଉ ଥରେ ଆଉ ଜଣେ ପ୍ଲସ୍ ନେତା ନିର୍ବାଚନ ପୂର୍ବରୁ 6 ମାସ ପୂର୍ବରୁ ବହୁତ ସେ ହଇଚଇ ପ୍ଲସ୍ ସୃଷ୍ଟି କରୁଥିଲେ। ଗୋଦି ମିଡ଼ିଆ ବାଲା ଫୁଲ୍ ତାକୁ ପ୍ଲସ୍ ଦେଖାଉଥିଲା। ଦେଖିଛ ନା ଦେଖିନାହାନ୍ତି? ମିଡ଼ିଆ ଆପଣଙ୍କୁ ଦେଖାଉଥିଲା, ଲେଖା ଛିଡ଼ିବ। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। କହିଦେବା ତାଙ୍କ କଥା ନା କହିଦେବା। ପ୍ରଦୀପ ପାଣିଗ୍ରାହୀ। ସେ ଲେଖା ଛିଡ଼ିବ, ଲେଖା ଛିଡ଼ିବ, ପାଣ୍ଡିଆନକୁ ସିଏ ପୁରା ହେଉଛି ବିରୋଧ କରୁଥିଲେ। ପ୍ଲସ୍ ହେଉଛି କହୁଥିଲେ, ଲେଖା ଛିଡ଼ିବ, ଛିଡ଼ିବ, ଛିଡ଼ିବ। ଲେଖା ବି ଛିଡ଼େଇ ଦେଲେ। ସିଏ କିନ୍ତୁ ଅସନ୍ତୁଷ୍ଟ। ଠିକ ନା ଭୁଲ? ସିଏ କିନ୍ତୁ ଅସନ୍ତୁଷ୍ଟ। ଆପଣମାନେ ଦେଖନ୍ତୁ, ଲେଖା ଛିଡ଼ିବ। ତାଙ୍କୁ ଏ ଦୀର୍ଘ ଜିତି ସାରିଲା ପରେ ବିଜେପି, ଆପଣମାନେ ତାକୁ ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି? ଦେଖିବାକୁ ମିଳୁଛି? ଆପଣମାନେ ଦେଖନ୍ତୁ, ମିଡ଼ିଆ ଆଗରେ କିନ୍ତୁ ତାଙ୍କୁ ଦେଖିବାକୁ ମିଳୁନି। ଗୋଦି ମିଡ଼ିଆ ବାଲା ଆକୁ ତାକୁ ଆଉ ଦେଖୁନି। ଲେଖା ଯେତେବେଳେ ଛିଡ଼ିବ, ସେତିକି ବେଳେ ସିଏ ହେଉଛି କହୁଥିଲେ। ଏବେ ଆଉ ପ୍ରଚି ଦେଖୁନି ଗୋଦି ମିଡ଼ିଆ ବାଲା। ଆପଣମାନେ ଦେଖୁଛନ୍ତି ନା ଦେଖୁନାହାନ୍ତି? ଦେଖୁଛି ଗୋଦି ମିଡ଼ିଆ ବାଲା? ଆଉ ଆପଣଙ୍କୁ ଦେଖାଉଛୁ, କାଳେ ଜେଲ୍ ଫେଲ୍ ମତେ ହେଇଯିବ କି? ମୁଁ ଗୋଦି ମିଡ଼ିଆ ପ୍ଲସ୍ କହୁଛି। ଗୋଦି ମିଡ଼ିଆ ବାଲା ପ୍ଲସ୍ ଆଉ ପ୍ଲସ୍ ଦେଖୁନି, କାହିଁକି ନା ତାଙ୍କୁ ଦଳ ଅଣଦେଖା କରିଛି। ସିଏ ଏବେ ପ୍ଲସ୍ ଅସନ୍ତୁଷ୍ଟ। ଯାହା ପ୍ଲସ୍ ପାଇବାର ଥିଲା, ଆଶା ଥିଲା, ଓଡ଼ିଶାରେ ଗୋଟେ କୌଣସି ଗୋଟେ ମନ୍ତ୍ରୀ ଫନ୍ତ୍ରୀ କ'ଣ ହେବେ, ଓଡ଼ିଶାର ମାନେ ସଂସଦ ମନ୍ତ୍ରିମଣ୍ଡଳ ତାଙ୍କୁ କ'ଣ ଗୋଟେ ଦାୟିତ୍ୱ ଦିଆହବ, ସେଠି ପ୍ଲସ୍ ଦାୟିତ୍ୱ ଦେଲାଣି। ଆର ପ୍ଲସ୍ ଖେଳ କିଏ କରୁଛନ୍ତି ଆପଣମାନେ ଜାଣିଛନ୍ତି। ଗୋଟିଏ ନେତା ଶିକ୍ଷାମନ୍ତ୍ରୀ, ଯାହା ତ ପେପର ଲିକ୍ କରିକି ପଇସା ପ୍ଲସ୍ ଲୁଟୁଛନ୍ତି। ମାନେ ପେପର ଲିକ୍ ହଉଛି ହଉଛି, ଛାତ୍ରଙ୍କ ଜୀବନ ନଷ୍ଟ ପ୍ଲସି କରୁଛନ୍ତି, ତଥାପି ସେ ପ୍ଲସି ମାନୁନାହାନ୍ତି। 300 ୟୁନିଟ୍ ବିଜୁଳି କେବେ ଦେବେ ବୋଲି ବିଜେଡ଼ି ତାକୁ ବୋଲି ବିରୋଧ କରୁଛି। ଗୋଟେ ଭାଇନାକ ମାନେ ଭିଡ଼ିଓ ବସିବେ ନା, ସୋସିଆଲ ମିଡ଼ିଆରେ ବହୁତ ପ୍ଲସି ହାଇଲାଇଟ୍ ହେଉଛି। କେବେ ବିଜୁଳି ବିଲ୍ 300 ୟୁନିଟ୍ ଦେବେ ସ୍ୱାସ୍ଥ୍ୟମନ୍ତ୍ରୀ? ଅନ୍ଧଭକ୍ତ ମାନେ ପଳୁଛି ଅନେଇଛନ୍ତି, କେବେ 300 ୟୁନିଟ୍ ବିଜୁଳି ଦେବେ ସ୍ୱାସ୍ଥ୍ୟମନ୍ତ୍ରୀ? କହିକି ତ ଯାଇଛନ୍ତି। ବିରୋଧ ପ୍ଲସି ଚାଲିଛି। ଆପଣମାନଙ୍କ ମତ କ'ଣ? ଆଳୁ ରେଟ୍ ତ ବଢ଼ିବାରେ ଲାଗିଛି ଓଡ଼ିଶାରେ। ମମତା ଦିଦି ଆଉ ଦେବେନି। ଝାଡ଼ଖଣ୍ଡକୁ ଦେଲେନି, ଓଡ଼ିଶାକୁ କ'ଣ ଦେବେ? ମନ୍ତ୍ରୀ ଆମର ଏପଟେ ବଡ଼ ବଡ଼ ପଲିସି କଥା ହେଉଛି, କହିବାର ହେଉଛି ଲାଗିଛନ୍ତି। ଆପଣମାନଙ୍କ ମତ କ'ଣ? ଆଳୁ ରେଟ୍ 40ରୁ 50 ହେଲାଣି। ଦୀର୍ଘ 6 ମାସ ତଳେ ଥିଲା 15ରୁ ବୋଧେ 20 ଭିତରେ ଥିଲା, ଏବେ ଆଜି କେତେ ହେଲାଣି? ଆଳୁର ଉତ୍ପାଦନ ବେଙ୍ଗଳରେ କମିଛି। ସରକାର କିଛି ମାନେ ଦାୟିତ୍ୱ ମାନେ କେମିତି ଉତ୍ପାଦନଟା ବଢ଼ିବ ସେ କଥା କେମିତି ଉଠେଇବେ ସେ କଥା ନୁହଁ। ବିଫଳ ହେଲେ ମାନେ ବିରୋଧୀକି ଟାର୍ଗେଟ କରି କହିବେ ନବୀନ ପଟ୍ଟନାୟକ ଦାୟୀ। ବହୁତ କିନ୍ତୁ ଗର୍ବରେ କହୁଛନ୍ତି ନଦେଲେ ଢୋ। ଓଡ଼ିଶାବାସୀ ତ 50ରୁ 60 ଟଙ୍କାରେ କିଣୁଛନ୍ତି ଆଳୁ, କିନ୍ତୁ ମନ୍ତ୍ରୀ କହୁଛନ୍ତି ଢୋ ହେଇଗଲା। ହୃଦୟ ଛଡ଼ା ଆପଣମାନଙ୍କ ମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।